ହାଏ ସାଙ୍ଗମାନେ, ମୁଁ ଚିଣ୍ଟୁ, ମୁଁ ସିପୁ। ଆମର ୟୁଟ୍ୟୁବ ଚ୍ୟାନେଲ ବି କନ୍ ବ୍ଲଗରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସାଙ୍ଗମାନେ, ଆଜି ହେଉଛି ପହିଲି ରଜ। ଓଡ଼ିଆମାନଙ୍କର ଏହି ପର୍ବଟି ହେଉଛି ବଡ଼ ପର୍ବ, ଖାସ କରି ଝିଅମାନଙ୍କ ପାଇଁ ଏହି ପର୍ବଟି ହୋଇଥାଏ। ଆମେ ହେଲୁ ପୁଅ ପିଲା, ରଜରେ ଆଜି ଆମେ କ'ଣ କରିବାକୁ ଯାଉଛୁ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ଚାଲନ୍ତୁ ଏହି ଭିଡ଼ିଓ ଟିକେ ଦେଖିବେ। ଆମେ ଆଜି ଯାଉଛୁ ଗୋଟେ ଜାଗାକୁ, ଆପଣ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ, ଆପଣମାନେ ବି ସସ୍ପେନ୍ସ ରହୁଛି। ଆମେ ଦେଖୁଥିବେ, ଆମେମାନେ ତ ଯାଉଛୁ ଏବେ ଗୋଟେ ଜାଗାକୁ ଯେଉଁଟା ଆମେ ଏବେ ଅନ୍ ଦ ୱେ ଅଛୁ। ଆପଣମାନେ ଦେଖନ୍ତୁ ଆମେ କ'ଣ କରିବାକୁ ଯାଉଛୁ ଆଜି, ତ ପ୍ଲିଜ୍ ସପୋର୍ଟ କରିବେ ଆମକୁ ଆମ ଏଇ ଭିଡ଼ିଓଟାକୁ। ଆମେ କ'ଣ କରୁଛୁ ଆପଣମାନେ ଟିକେ ଦେଖନ୍ତୁ। ଝିଅମାନେ ତ ଆଜି ରଜରେ ବହୁତ କିଛି ମଜା କରୁଥିବେ, ତ ପୁଅମାନେ ତ କିଛି କରିପାରନ୍ତିନି କାରଣ ରଜ ତ ତାଙ୍କ ପାଇଁ ନୁହଁ। ପୁଣି ବି ଆମେ ରଜରେ ଆଉ କ'ଣ କରିବୁ ଆମେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ, ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ ଖାଲି। ଆମେ ଆଜି ଆସି ପହଞ୍ଚି ଯାଇଛୁ କେଉଁଠି ଆପଣମାନେ ଜାଣିପାରିଥିବେ, ଏଇଟା ହେଉଛି ନୟାଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ଆଜି ହେଉଛି ରକ୍ତଦାନ ଦିବସ, ବିଶ୍ୱ ରକ୍ତଦାନ ଦିବସ। ବିଶ୍ୱ ରକ୍ତଦାନ ଦିବସରେ ସଚେତନ ନାଗରିକ ହିସାବରେ ଆମେ ଆଜି ରକ୍ତଦାନ କରିବାକୁ ଇଚ୍ଛା କଲୁ। ଆମେ ଆସି ପହଞ୍ଚି ଯାଇଛୁ, ଏଠାର ଇନଚାର୍ଜ ରକ୍ତଦାନ ଅଫିସର ଇନଚାର୍ଜ ତାଙ୍କ ସହିତ ଯୋଗାଯୋଗ କରି ଆମେ ଆସିଛୁ ରକ୍ତଦାନ କରିବାକୁ। ବର୍ତ୍ତମାନ ଇନଚାର୍ଜ ସାଙ୍ଗରେ କିଛି କଥା ହେଇ ତା'ପରେ ରକ୍ତଦାନ କରିବାକୁ ଯିବା। ଏଇଭଳିଆ ଆମେ ଆସିଛୁ, ଏଇଟା ଆପଣଙ୍କ ସସ୍ପେନ୍ସ ରଖିଥିଲୁ। ତ ଭାଇ ଆମର ଯାଉଛନ୍ତି, ମୁଁ ତାଙ୍କୁ ଦେଖୁଛି, ତା'ପରେ ଆପଣ ଦେଖିବେ କେମିତି କ'ଣ ହେଉଛି। ସରିଲା ଏବେ ରକ୍ତଦାନର, ସରିଲା ଭାଇ ଏବେ ଆମର ରକ୍ତଦାନ କରିକି ଆସିଲା, ତା'ପରେ ଆମେ ତାକୁ ପଚାରେ ଯାହାକୁ କେମିତି ଫିଲ୍ ମାନେ ଫିଲିଂଟା କେମିତି ଲାଗୁଛି ତା ଏବେ ରକ୍ତ ଦେଇ ସାରିଲା ପରେ। ଚାଲନ୍ତୁ ଦେଖିବା ସେ କ'ଣ କହୁଛି, ତା'ପରେ ଦେଖିବା କ'ଣ କହୁଛି। ଏବେ ତ ସାଙ୍ଗେ ସାଙ୍ଗେ ମୁଁ ରକ୍ତଦାନ କରିଆସିଲି, ରକ୍ତଦାନ କରିବା ପୂର୍ବରୁ ମୋତେ ବହୁତ ଡର ଲାଗୁଥିଲା, ଛୁଞ୍ଚି ଫଡ଼ା ପାଇଁ ମୋତେ ମୁଁ ବହୁତ ଡର ଥିଲି। ଯାହା ବି ହଉ ରକ୍ତଦାନ କରିଆସିଲି, ରେଷ୍ଟ ମଧ୍ୟ ନେଲି, ଏଥିରେ ଯିଏ ଇନଚାର୍ଜ ଥିଲେ ଖାଇବା ପାଇଁ ମଧ୍ୟ ଆମକୁ ଦେଇଥିଲେ। ଆଉ ଆଜି ହେଉଛି ପହିଲି ରଜ, ତା ସାଙ୍ଗକୁ ଆଜି ହେଉଛି ବିଶ୍ୱ ରକ୍ତଦାନ ଦିବସ। ଭାରତର ସଚେତନ ନାଗରିକ ହିସାବରେ ନିଜକୁ ଗର୍ବିତ ମନେ କରି ଆଜି ମୁଁ ରକ୍ତଦାନ କରିବାକୁ ଆଗେଇ ଆସିଛି। କରୋନା ମହାମାରୀଟି ସାରା ବିଶ୍ୱକୁ କବଳିତ କରି ରଖିଛି, ଏହି ସମୟରେ କାହାର ନା କାହାର ରକ୍ତ ପଡ଼ୁଛି, ରକ୍ତ ଦରକାର ପଡ଼ୁଛି। ସେ କରୋନା ରୋଗୀ ପାଇଁ ହେଉ, କି ମା ଶିଶୁକୁ ଜନ୍ମ ଦେଲାବେଳେ ହେଉ, କି କ୍ୟାନ୍ସର ରୋଗୀ ପାଇଁ ହେଉ, କି ହାର୍ଟ ଡିଜିଜ୍ ରୋଗୀମାନଙ୍କୁ ହେଉ, ଯାହା ପାଇଁ କାହା ପାଇଁ ନା କାହିଁ ରକ୍ତ ଦରକାର ପଡ଼ୁଛି, ଏହି ସମୟରେ ଆପଣମାନେ ବି ଆଗେଇ ଆସନ୍ତୁ। ଭାରତର ସଚେତନ ନାଗରିକ ହିସାବରେ ଗର୍ବ ଅନୁଭବ କରି ଆପଣମାନେ ଆଗେଇ ଆସନ୍ତୁ ରକ୍ତଦାନ କରି। ଆପଣଙ୍କର ଟୋପାଏ ରକ୍ତ ପାଇଁ କେହି ନା କେହି ଆପଣମାନଙ୍କୁ ନିଶ୍ଚୟ ଚାହିଁ ବସିଥିବ। ଆସନ୍ତୁ ନିଜକୁ ଗର୍ବ ଅନୁଭବ କରି, ଭାରତର ନାଗରିକ ଭାବରେ ଗର୍ବ ଅନୁଭବ କରି ରକ୍ତଦାନ କରିବା, ଆଉ ନିଜ ରକ୍ତଦାନ କରି କାହାର ନା କାହାର ଜୀବନ ବଞ୍ଚାଇବା। ଏହି ରକ୍ତଦାନ କରି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆପଣମାନେ ଦେଖୁଥିବେ ଆମେ ତ ବ୍ଲଡ଼ ଦେଇସାରିଲା ପରେ ଏବେ ଆମେ ଆସିଲୁଣି ଘର ପାଖାପାଖି ପୁରା ହେଇଗଲୁଣି, ତ ପୁଣି ଭାବିଲୁ ଆପଣମାନଙ୍କ ସାରେ କିଛି ସେୟାର ଆଉ କରିବାର ଅଛି ପୁଣି କରିବୁ ବୋଲି। ପୁଣି ଥିଲା ଆଜିର ପ୍ରକୃତରେ ପ୍ଲାନିଂଟା ଥିଲା ଯେ ଆଜି ଆମେ ରଜ ଉପରେ କିଛି କରିବୁ ବୋଲି ପ୍ଲାନିଂଟା କରିଥିଲୁ। ଆମେ ତାର ମୋର କଥା ବି ହେଇଥିଲୁ ଆଜି ପ୍ଲାନିଂଟା ରଜ ଉପରେ କିଛି କରିବା, ପହିଲି ରଜ ଯେହେତୁ ରଜରେ କାରଣ ଥିଲା ଆମର ଝିଅମାନଙ୍କୁ କିଛି ଦୋଳି ଖେଳୁଥିଲେ କି କ'ଣ କରୁଥିଲେ ସେଇ ଉପରେ ଆମେ ନେଇ କିଛି କରିବାର ଥିଲା। ପୁଣି ଦେଖିଲା ବେଳକୁ ମୁଁ ଆଜି ଷ୍ଟାଟସ୍ ଦେଖୁଥିଲି ହ୍ୱାଟ୍ସଆପ୍ରେ, ଏମିତି ଷ୍ଟାଟସ୍ ଦେଖୁ ଦେଖୁ ଆଜି ମନେ ପଡ଼ିଗଲା ଯେ ଆମର ଆଜି ବିଶ୍ୱ ରକ୍ତଦାନ ଦିବସ। ପୁଣି ମୁଁ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କଲି, ମୁଁ କହିଲି ଆଜି ଏମିତି ରକ୍ତଦାନ ଦିବସ, ତୁ ରକ୍ତଦାନ ଦେବୁ, ରକ୍ତଦାନ କରିବୁ କି? ସେ ହଁ। ସାଙ୍ଗେ ସାଙ୍ଗେ ମୁଁ ସେଠୁ କ'ଣ କଲି, ଆମର ଚିହ୍ନା ଅଛନ୍ତି ସେଠି, ଜଣେ ଆମର ସାର୍ ଜଣେ ଚିହ୍ନା ଅଛନ୍ତି,
ଅଫିସରେ ଆମର ଯେଉଁ ବ୍ଲଡ଼ ଡୋନେଟ୍ ଯେଉଁଠି କଲୁ ସେଠି ମୁଁ ତାଙ୍କ ସାଙ୍ଗେ ସାଙ୍ଗେ କଲ୍ କଲି, ସେ କହିଲେ ବି ହଁ ଆସନ୍ତୁ ଆଉ ରକ୍ତ ବି ଆଜି ଦେଇପାରିବେ। ତ ଏଇଭଳିଆ ଆମେ ଆସିକି ରକ୍ତ ଦେଇକି ଆସିଲୁ। ମ୍ୟାଟର ହେଉଛି ଆଜି ଆମର ଥିଲା କିଛି ୟୁନିକ୍ ହେଲା, ମୋତେ ବି ତ ଲାଗୁଛି କିଛି ୟୁନିକ୍ ହେଇଛି, କାରଣ ଫାର୍ଷ୍ଟ ତ ଏଇଟା ହେଲା ଆମର ଝିଅ ପିଲାଙ୍କର ପର୍ବ, ରଜ ପର୍ବ, ସେମାନେ ସଜବାଜ ହୁଅନ୍ତି, ଓଡ଼ିଆମାନଙ୍କର ବଡ଼ ପର୍ବଟା ଥାଏ। ପୁଅ ପିଲାମାନେ କିଛି ନହେଲେ ବି ସେ ବି ସଜବାଜ କିଛି ହୁଅନ୍ତି, କିନ୍ତୁ ସେତେ ନୁହଁ ପୁଅମାନଙ୍କ ପାଇଁ ସେଇଟା ନୁହଁ। ପୁଣି ଚିନ୍ତା କଲୁ ଆମେ କିଛି ୟୁନିକ୍ ଆଜି କରିବୁ ବୋଲି ଚିନ୍ତା କଲୁ, କିଛି ମୋତେ ବି ଲାଗୁଛି କିଛି ୟୁନିକ୍ ହେଇଛି, ଆପଣମାନଙ୍କୁ ବି ଲାଗୁଛି ଏଇଟା କିଛି ୟୁନିକ୍ ହେଇଥିବ ବୋଲି ମୁଁ ଭାବୁଛି, ଆପଣମାନେ ଲାଗିଥିବ ଯେ ୟୁନିକ୍ ବି ହେଇଛି ଜିନିଷଟା। ଆସିକି ଆମେ ବ୍ଲଡ଼ ଡୋନେଟ୍ ହେଲା, ତାପରେ ଆମେ ଭାବିଲି ଯେ ଆଜି ମାନେ ମୁଁ ତାକୁ କହିବା ପୂର୍ବରୁ ମୁଁ ଭାବିଲି କି କ'ଣ କାଳେ କେଉଁଠି ଅସୁବିଧା ହେବ, କାରଣ କରୋନା ସମୟରେ କେହି ବି ବ୍ଲଡ଼ ଦେବା ପାଇଁ ଏତେ ଇଏ କରୁନାହାନ୍ତି, କେହି ତ ବ୍ଲଡ଼ ମାନେ କରୋନା ହେଉଛି ଯେହେତୁ କେହି ବ୍ଲଡ଼ ଦେବା ପାଇଁ ବି ଆଗେଇ ଆସୁନାହାନ୍ତି। ତାପରେ ମୁଁ କହିବାରୁ ସେ ସାଙ୍ଗେ ସାଙ୍ଗେ ରିପ୍ଲାଇ ଦେଲା ହଁ ଦେବା। ତାପରେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ସେ ଜାଗାରେ, ବ୍ଲଡ଼ ତ ଦେଇଦେଲୁ। ଆଜି ବିଶ୍ୱ ରକ୍ତଦାନ ଦିବସରେ ମୁଁ ରକ୍ତଦାନ କରି ଠିକ୍ କରିଛି କି ଭୁଲ କରିଛି କମେଣ୍ଟ ଦ୍ୱାରା ଜଣାଇବେ। ଯଦି କୌଣସି ପରିସ୍ଥିତିରେ କେତେବେଳେ କେଉଁଠି ଦରକାର ବ୍ଲଡ଼ ଯଦି ଦରକାର ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ଆମେ ନିଶ୍ଚୟ ସାହାଯ୍ୟ କରିବୁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।